କାର୍ତ୍ତିକ ମାସରେ କରନ୍ତୁ ଏହି 5ଟି ସରଳ ଉପାୟ, ଘରେ ସୁଖ, ସମୃଦ୍ଧି ଓ ଶାନ୍ତିରେ ଭରିଯିବ। କାର୍ତ୍ତିକ ମାସକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ମାସ ବୋଲି ସମସ୍ତେ ମାନନ୍ତି। ଏହି ମାସରେ କରାଯାଉଥିବା ଉପାୟ ଘରେ ସୁଖ ସମୃଦ୍ଧି ବୃଦ୍ଧି କରିଥାଏ। ଛୋଟ ଛୋଟ ନିଷ୍ଠାବାନ କାମ ଓ କେତୋଟି ନିୟମ ପାଳନ ଦ୍ୱାରା ଘରେ ଓ ଜୀବନରେ ସକାରାତ୍ମକତା ବଢ଼ାଇ ଯାଇପାରେ। ହିନ୍ଦୁ ପାଞ୍ଜିରେ ସପ୍ତମ ମାସ କାର୍ତ୍ତିକ ମାସ ଭଗବାନ କାର୍ତ୍ତିକଙ୍କ ସହିତ ଯୋଡ଼ା ଅଟେ ଓ ଏହା ବହୁତ ପବିତ୍ର ମାସ ବୋଲି ସମସ୍ତେ ମାନନ୍ତି। ଏହା ଚତୁର୍ମାସର ଅନ୍ତିମ ମାସ ଅଟେ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କ ପୂଜା ଆରାଧନା, ପବିତ୍ର ନଦୀ ଓ ସମୁଦ୍ରରେ ସ୍ନାନ, ଦାନ ପୁଣ୍ୟ ଓ ଦୀପଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ଜୀବନରେ ସୁଖ, ସମୃଦ୍ଧି ଓ ସକାରାତ୍ମକ ଶକ୍ତି ଆଣିବା ପାଇଁ କାର୍ତ୍ତିକ ମାସରେ କିଛି ସରଳ ଉପାୟ ମଧ୍ୟ କରାଯାଇପାରେ। ତୁଳସୀ ପୂଜା ଓ ଦୀପଦାନ। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ତୁଳସୀଙ୍କୁ ସଠିକ୍ ବିଧିରେ ପୂଜା କରନ୍ତୁ ଓ ପାଖରେ ଥିବା ନଦୀ ବା ଜଳାଶୟରେ ଦୀପ ଜଳାଇଲେ ନକାରାତ୍ମକ ଶକ୍ତି ଦୂର ହୁଏ ଓ ଘରେ ସୁଖ ଶାନ୍ତି ବୃଦ୍ଧି ହୁଏ। ଭଗବତ ଗୀତା ପାଠ। ପ୍ରତିଦିନ ଭଗବତ ଗୀତା ପାଠ ବା ମନ୍ତ୍ର ଜପ କଲେ ମନରେ ଶାନ୍ତି ଓ ଆଧ୍ୟାତ୍ମିକ ଶକ୍ତି ବଢ଼େ। ସକାରାତ୍ମକ ଆହାର ଓ ସଂଯମ। ଏହି ମାସରେ ମାଂସାହାର, ଅଣ୍ଡା ଓ ମାଛ ସେବନ କରନ୍ତୁ ନାହିଁ। ସନ୍ତୁଳିତ ଓ ଶୁଦ୍ଧ ଭୋଜନ ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତି ବଢ଼ାଏ। ଅଶୁଭ କାମରୁ ଦୂରତା। ବାଳ କାଟିବା, ଦାଢ଼ି ଓ ନଖ କାଟିବା ବର୍ଜିତ ମାନାଯାଇଛି। ମଦ, ଜୁଆ ଓ ଅନାବଶ୍ୟକ ମନୋରଞ୍ଜନରୁ ଦୂରେଇ ରୁହନ୍ତୁ। ଦାନ ଓ ସେବା। ଗରିବମାନଙ୍କୁ ଭୋଜନ, ବସ୍ତ୍ର ଓ ଧନ ଦାନ ଦେଲେ ପରିବାରରେ ସମୃଦ୍ଧି ହୁଏ। କୌଣସି ମନ୍ଦିର ବା ଧାର୍ମିକ ସ୍ଥଳରେ ଦୀପଦାନ କରିବା ବି ଅତ୍ୟନ୍ତ ଶୁଭ ଅଟେ। ଏହି ବର୍ଷ କାର୍ତ୍ତିକ ମାସ 5 ନଭେମ୍ବର 2025 ପର୍ଯ୍ୟନ୍ତ ରହିବ। ଏହି ମାସ ସ୍ନାନ, ଧ୍ୟାନ, ପୂଜା ପାଠ ଓ ଦୀପଦାନ ପାଇଁ ବିଶେଷ ଅଟେ। ଏହି ମାସରେ କରିଥିବା ଭଲ କାମର ଫଳ ବହୁଗୁଣ ବଢ଼ି ମିଳିଥାଏ ଓ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଇଥାଏ। ଓଁ ନମୋ ଲକ୍ଷ୍ମୀ ନାରାୟଣ।